ଚାଲ ପିଲାମାନେ ପତାକା ଉତ୍ତୋଳନର କେତେଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିବା ସୋମନାଥଙ୍କର ପିସ୍ତୋଲ ଫୁଟିବା ପରେ କ'ଣ ଘଟିଥିଲା ପଠିତ ପତାକା ଉତ୍ତୋଳନ ଗଳ୍ପରେ ସୁରେନ୍ଦ୍ର ମହାନ୍ତି କହିଛନ୍ତି ଯେ ସୋମନାଥ ଫାଙ୍କା ଆବାଜ କରିବାକୁ ଯାଇ ସତରେ ଗୁଳି ଫୁଟାଇ ଦେଇଥିଲେ ଫଳରେ ତାଙ୍କ ପୁଅ ଅରୁଣ ଯିଏକି ଜନତାର ନେତୃତ୍ୱ ନେଉଥିଲା ତାହାର ରକ୍ତାକ୍ତ ଶବ ତଳେ ଖସି ପଡ଼ିଲା ନେକ୍ସଟ୍ ଯିବା ଏକୋଇଶ ନମ୍ବର ରାୟ ବାହାଦୁର ହଠାତ୍ ଚମକି ଉଠିଥିଲେ କାହିଁକି ନା ହଠାତ୍ ଚମକି ଉଠିଥିଲେ କାରଣ ଘର ଭିତରେ ଶଙ୍ଖଧ୍ୱନି ଶୁଣି କାରଣ ହେମମାଳା ଦୋତାଲା ବାରଣ୍ଡାରେ ଗୋଟିଏ ଦୀପ ଜାଳି ଶଙ୍ଖଧ୍ୱନି କରୁଥିଲା ନେକ୍ସଟ ହେମମାଳି ଭୋ ଭୋ ହୋଇ କାନ୍ଦି ଉଠିଥିଲେ କାହିଁକି ତ ଆର ଆନ୍ସର୍ କ'ଣ ଲେଖିବ ସବୁଠି ଗୋଟେ କାଧାରା ପିଲାମାନେ ପଠିତ ପତାକା ଉତ୍ତୋଳନ ଗଳ୍ପରେ ଗାଳ୍ପିକ ସୁରେନ୍ଦ୍ର ମହାନ୍ତି ବର୍ଣ୍ଣନା କରିଛନ୍ତି ଯେ ବୁଲିକି ଲେଖିବ ନହେଲେ ଉଲ୍ଲେଖ କରିଛନ୍ତି ଯେ ରାୟବହାଦୁର ପାଗଳ ପରି ଧାଇଁ ଯାଇ ହେମମାଳିଙ୍କ ହାତରୁ ଶଙ୍ଖଟା ଛଡ଼ାଇ ନେଇଥିଲେ ହେମମାଳି ଚିତ୍କାର କରି କହିଥିଲେ ତୁମେ ମୋତେ ଛୁଅ ନାହିଁ ମୋ ଅରୁ ଆଜି ଫେରି ଆସିଛି ମୋ କଳକୁ ହେମମାଳା ଭୋ ଭୋ ହୋଇ କାନ୍ଦି ଉଠିଲେ ରାଇଟ ନେକ୍ସଟ କୋଶ୍ଚିନ୍ ହେମମାଳା କାହିଁକି ମୁର୍ଚ୍ଛିତ ହୋଇଥିଲେ ନା ରାୟ ବାହାଦୁର ହେମମାଳାଙ୍କ ଠାରୁ ତିରଙ୍ଗା ପତାକା ଛଡ଼ା ନେଇ ଫିଙ୍ଗି ଦେଇ ଛାଡ଼ି ନେଇ ମାନେ ଛଡ଼ାଇ ନେଇ ଫିଙ୍ଗି ଦେଇଥିଲେ ନେଇକି ହେମମାଳା ଦର୍ପିତ କଣ୍ଠରେ କହିଥିଲେ ଯେଉଁ ପତାକା ପାଇଁ ଅରୁ ପ୍ରାଣ ଦେଇଛି ସେ ପତାକା ଯୁଗେ ଯୁଗେ ଉନ୍ନତି ହୋଇ ରହିବ ଆବେଗ ବୋଲେ ଇମୋସନ୍ ଓ ଉତ୍ତେଜନରେ ସେ ଏତିକି କହି ମୁଚ୍ଛିତ ହୋଇପଡ଼ିଥିଲେ ଟ୍ୱେଣ୍ଟି ସିକ୍ସ ନମ୍ବରଟା ଟିକେ ଇମ୍ପୋର୍ଟାଣ୍ଟ ପିଲାମାନେ ଦେଖ ବ୍ରିଟିଶ ଗୁଲାମ ପାଇଁ ସ୍ଥାନ ନାହିଁ ଏଠି ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି ବୋଇଲେ ରାୟ ବାହାଦୁର ୟୁନିଅନ୍ ଜାଗ ପତାକା ସାରା ରାତି ଜଗି ରହିଥିଲେ ସକାଳୁ ବିଜୟ ଆସି ଏହାର ବିରୋଧାଚରଣ କରିଥିଲେ ରାୟ ବାହାଦୁର ହାତରୁ ପତାକାଟି ଝାମ୍ପିନେଲେ ବିଜୟ କହିଲା ଏ ଦେଶ ଆମର ବ୍ରିଟିଶ୍ର ଗୁଲାମ ପାଇଁ ସ୍ଥାନ ନାହିଁ ଏଠି ବୋଲି ସେ ଏହି ପରିପ୍ରେକ୍ଷୀରେ କହିଥିଲେ ଭଲ ଲେଖିବ ନେକ୍ସଟ ଦେଖ ପିଲାମାନେ ସତେଇଶ ନମ୍ବର ସୋମନାଥ ମୁଣ୍ଡ ଓ ନାକ ଫଟାଏ ଫାଟିଯିବାର କାରଣ କ'ଣ ଥିଲା ନା ୟୁନିଅନ୍ ଯାକ ପତାକାକୁ ନେଇ ରାୟ ବାହାଦୁର ଓ ତାଙ୍କ ନାତି ବିଜୟଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଲାଗି ରହିଲା ପତାକାଟିକୁ ଛଡ଼ାଇବାକୁ ଯାଇ ବିଜୟ ସୋମନାଥକୁ ଠେଲି ଦେଇଥିଲା ଓ ସୋମନାଥ ଗଡ଼ି ଗଡ଼ି ତଳ ଚଟାଣରେ ପଡ଼ିବାରୁ ତାଙ୍କ ମୁଣ୍ଡ ଓ ନାକ ଫାଟିଯାଇଥିଲା ନେକ୍ସଟ କୋଶ୍ଚିନ୍ ଦେଖ ଅଠେଇଶ ନମ୍ବର ସୋମନାଥ କ୍ଷୀଣ କଣ୍ଠରେ ବିଜୟଙ୍କୁ କ'ଣ କହିଥିଲେ ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଭଲ ସୋମନାଥ ସିଢ଼ିରୁ ପଡ଼ିଗଲା ପରେ ତାଙ୍କ ମୁଣ୍ଡ ଓ ନାକ ବାଟରୁ ରକ୍ତ ବାହାରୁଥିଲା ସେହି ସମୟ ବିଜୟ ଅପରାଧୀ ପରି ଜେଜେ ବୋଲି ଡାକିବାରୁ ସୋମନାଥ କ୍ଷୀଣ କଣ୍ଠରେ କହିଥିଲେ ততে আশীর্বাদ করছি এবং মু এথর শান্তি পারিবি। এই পতাকা কেতে রাজ্য যাইছি রক্তপাত হয়েছি মু মো পুকু মারিছি বু বুড়া কো আঘাত করছু। মাত্র এ পতাকা খণ্ডে রঙ্গিন কন্না মাত্র তথাপি তোর পতাকার জয় হো দিস ইজ অ্যান ইম্পর্টেন্ট কোশ্চিন স্টুডেন্টস 28 নম্বরটা বহুত ইম্পর্টেন্ট পনেরো নম্বরটিকে দেখ পিলা মানে রায় বাহাদুর কণ উৎকৃষ্ট হয়ে শুণুলে তো তুমি লিখি রাতের লক্ষ্য ঝিঙ্কারি কণ্ঠরে সেই একটি না ঝিঁঝিঁ স্বরের রাতের নীরব মুহূর্তগুড় অনুপ্রণিত হয়ে উঠুছিল রায় বাহাদ তাহা উৎকীর্ণ হয়ে শুণুলে নেক্সট দেখ ଇଏ ଷୋହଳ ନମ୍ବରଟା ପିଲାମାନେ ପୋଲିସ ସାହେବଙ୍କର କ'ଣ ହୁକୁମ୍ ଥିଲା ଏଇଟା ଟିକେ ଇମ୍ପୋର୍ଟାଣ୍ଟ ତ ଲେଖିବ ପୋଲିସ ସାହେବଙ୍କର ହୁକୁମ ଥିଲା ଦେଖ ମହାପାତ୍ର ତୁମେ ଭାରି ପାରିବା ଲୋକ ଅନେକ ବଡ଼ ବଡ଼ କଥା ତୁମେ ଚଳେଇ ନେଇଛ ଆଜି ଏକ ବିରାଟ ଜନତା ଆସୁଛି ସହରର ଥାନା କଚେରୀ ସବୁ ଆକ୍ରମଣ କରିବା ପାଇଁ ସେମାନଙ୍କୁ ମୁକାବିଲା କରିବାର ଦାୟିତ୍ୱ ତୁମର ଏହା କହିଥିଲେ ସେ ନେକ୍ସଟ ପୋଲିସ ଥାନା ଆଗରେ କେଉଁ ସବୁ ଘଟଣା ଘଟୁଥିଲା ସତର ନମ୍ବରଟା ଟିକେ ଇମ୍ପୋର୍ଟାଣ୍ଟ କା ପିଲା ମୁଁ ଦେଖ ତୁମେ ଲେଖିବ ଏଇଠି ପଟି ତ ପତକା ଉତ୍ତୋଳନ ଗଳ୍ପରେ ଗାଳ୍ପିକ ସୁରେନ୍ଦ୍ର ମହାନ୍ତି ଏହା ବର୍ଣ୍ଣନା କରିଛନ୍ତି ଯେ ପୋଲିସ ଥାନା ଆଗରେ ବିରାଟ ଜନତା ରହିଥିଲେ ସମସ୍ତେ ଥିଲେ ନିରସ୍ତ୍ର ସାମ୍ନାରେ ଥିଲେ ପୋଲିସ ବାହିନୀ ବନ୍ଧୁକର ବାନେଟ୍ରେ ଖରାପିଡ଼ି ଚିକ୍ ଚିକ୍ ଖରା ପଡ଼ି ଚିକ୍ ଚିକ୍ କରୁଥିଲା ରାୟ ବାହାଦୁର କ୍ଷିପ୍ତରେ ଚିତ୍କାର କରିଥିଲେ ହାଟ ହାଟ ସାଲେ ଲୋକ ବୋଲିକି ଜନତାର କୁହାଟୁ ଥିଲା ବନ୍ଦେ ମାତରମ୍ ବନ୍ଦେ ମାତରମ୍ କୁହାଟୁ ବୋଲି ସ୍ଲୋଗାନ ପିଲାମାନେ ଲାଠ ଚାର୍ଜର ହୁକୁମ ଆସିଥିଲା ତଥାପି ଜନତା ପୃଷ୍ଠଭଙ୍ଗ ଦେଉନଥିଲେ ସତର ନମ୍ବରଟା ଇମ୍ପୋର୍ଟାଣ୍ଟକା ପିଲାମାନେ ଟିକେ ଦେଖ ନେକ୍ସଟ କୋଶ୍ଚିନ୍ ଅଠର ସୋମନାଥ ହାତରୁ ପିସ୍ତୁଲ ଉଠାଇଥିଲେ କାହିଁକି ଆଚ୍ଛା ଏଠି ଲେଖିବ ଲାଠି ଚାର୍ଜ କରାଗଲା ପରେ ଜନତା ପଛକୁ ହଟି ନଥିଲେ ଅରୁଣ ଲାଠି ଚାର୍ଜର ପ୍ରତିବାଦ କଲେ ତାପରେ ଝାଞ୍ଜକ୍ରାନ୍ତ ସମୁଦ୍ର ପରି ମୁହୂର୍ତ୍ତକ ଭିତରେ ଜନତା ଭୀଷଣ ଓ ଭୟଙ୍କର ହୋଇଉଠିଲେ ଅରୁଣ ଓ ଜନତାଙ୍କୁ ଭୟଭୀତ କରିବା ପାଇଁ ସୋମନାଥ ହାତରୁ ପିସ୍ତୋଲ ଉପରକୁ ଉଠାଇଥିଲେ ଆଉ ସେ ଫାଙ୍କା ଗୁଳି ଚାଳନା ମଧ୍ୟ କରିଥିଲେ ନା ପିଲାମାନେ ରାଇଟ୍ ଉଣେଇଶ ନମ୍ବର ଦେଖ ଅରୁଣ ନିର୍ଦ୍ଦେଶ ପାଇ ଜନତା କ'ଣ କରିଥିଲେ ତା ଏଇଠି ଲେଖିବ ଅରୁଣ ନିର୍ଦ୍ଦେଶ ପାଇ ଜନତା କୁହାଟରେ ସତସିଂହ ପରି ଗର୍ଜନ କରିଉଠିଲେ କେତେଜନତା ଏହା ଭିତରେ ଯାଇ ଫ୍ଲାଗ୍ ଷ୍ଟାଫ୍ ଭାଙ୍ଗି ତା ଉପରେ ଉଡ଼ୁଥିବା ୟୁନିଅନ୍ ଜାକ୍କୁ ଚିରି ଦେଲେ ଚିରି ଦେଇ ସାରିଥିଲେ ରାଇଟ୍ ଏଣୁ ରାୟବହାଦୁର ଓ ତାଙ୍କର ପୁଅ ଅରୁଣଙ୍କ ମଧ୍ୟରେ ବିବାଦ ଦେଖାଦେବା କଥା ତୁମେ କଥାବସ୍ତୁ ହିସାବରେ ଜାଣିଛ ତୁମମାନେ ପୁରା ସାର କଥା ପଢ଼ିଦେଲା ପରେ ପିଲାମାନେ କୋଶ୍ଚିନ୍ ପଢ଼ି ପଢ଼ି ପଳାଇଛ କୋଶ୍ଚିନ୍ ପଢ଼ି ପଢ଼ି ଗଲାବେଳକୁ ତୁମକୁ ଯାହାର ଆନ୍ସର୍ ଜଣାପଡ଼ିଲାନି ବୋଇଲେ ତା ଉପରେ ଟିକେ ଗୁରୁତ୍ୱ ଦିଅ ଗାଇଡ଼ ହେଉ କି ଟେଷ୍ଟ ପେପର୍କୁ ଆଉ ଗଳ୍ପ ଭାଷ୍ଟ ଏରିଆ ଅଛି ମୁଁ ଦେଖିଲି ତାକୁ ପଢ଼ିବାର ଟେକ୍ନିକ୍ ଏଇଟା ଅନ୍ୟ ଟେକ୍ନିକ୍ ଆପ୍ଲାଏ କରିପାରିବନି ନହେଲେ ବହୁତ ସମୟ ନେଇଯିବ ଗଳ୍ପ ଅଧ୍ୟୟନ କରିବା ଓକେ ଷ୍ଟୁଡେଣ୍ଟ ଥ୍ୟାଙ୍କ ୟୁ ଭେରି ମଚ୍ ଥ୍ୟାଙ୍କ ୟୁ ଭେରି ମଚ୍ ଫର୍ ୱାଚିଙ୍ଗ୍